ଆଜି ଆମେ ଗୋଟିଏ ବୃତ୍ତ ଭିତରେ ମାଛ ଚିତ୍ର କରିବା। ଚାରୋଟି ମାଛକୁ ଆମେ ସଜେଇବା। ପ୍ରଥମେ ଆମେ କମ୍ପାସରେ ଗୋଟେ ଗୋଲଟିଏ କରିବା। ଗୋଟେ ଗୋଲ ଏମିତି ନେଇଯିବା, ଯେତିକି ପେପରକୁ ଦେଖିକି ଯେଉଁ ମାପ ନେଇପାରିବା ଏମିତି ନେଲେ, ନେଇସାରିଲା ପରେ ତାକୁ ଆମେ ଚାରି ଭାଗ କରିଦେବା। ଚାରିଟା ମାଛ ଦିଆ ହେଇଛି, ଚାରି ଭାଗ କରିଦେଲେ ଆଙ୍କିବା ପାଇଁ ସହଜ ହେବ। ପ୍ରଥମେ ମଝିରୁ ଗୋଟିଏ ଗାର ନେଇଯିବା ଏମିତି, ତାପରେ ଏଠି ଗୋଟିଏ ଗାର ହେଇଗଲା। ବର୍ତ୍ତମାନ ହେଇସାରିଲା ପରେ ମାଛଟିକୁ ପତ୍ର ଭଳିଆ କରିକିରି ଆଙ୍କିବା, ହାଲୁକା ହାଲୁକା ଗାରରେ। ଲାଞ୍ଜ ପାଇଁ ଏତିକି ଜାଗା ରଖିଦେବା। ଏମିତି କରିଦେବା। ଏକା ପ୍ରକାର ଯେମିତି ମାଛ ଗୁଡ଼ିକ ହେବ, ତେଣୁ ହାଲୁକା କଲେ ଆମ ଡିଭେଇବାକୁ ସହଜ ହେବ ଠିକ୍ କରିବା ପାଇଁ। ବର୍ତ୍ତମାନ ହେଇଗଲା, ହେଲା ପରେ ତା ଲାଞ୍ଜଟି କରିବା। ଏଇଠୁ ଲାଞ୍ଜ ଆରମ୍ଭ କରିବା। ସମାନ ସମାନ ସବୁ ଯେମିତି ହେଇପାରୁଥିବ। ତାର ପାଟିଟିକ ତିଆରି କରିବା। ଆଖି ଏପଟେ ରଖିଛେ ମାନେ ପ୍ରତି ମାଛର ଏଇପଟକୁ ଆଖିଟିଏ ରଖିବା। ଉପରେ ପର ଗୋଟେ ଗୋଟେ ଦେବା, ଏପଟରେ ନ ଦେଇ ଏଇଟା ସବୁ ଏଇପଟରେ ରହିବ। ଏମିତି ରହିଲା, ଏପଟେ ରହିଲା। ହେଇଗଲା। ବର୍ତ୍ତମାନ ହେଲା ପରେ ଯେତିକି ଆମର ଠିକ୍ ହେଇଗଲା, ଅନ୍ୟ ଗାରକୁ ଲିଭେଇ ଦେବା। ଏଇ ଗାର ଆଉ ଦରକାର ନାହିଁ। କଳା ପେନସିଲରେ ତାକୁ ଭଲ ଭାବରେ ତାପରେ ମୋଡ଼େଇ ଦେବା। ଏମିତି କେତେ ଗୁଡ଼ିକ ବଡ଼ରୁ ସାନ କରିବା। ଆସ୍ତେ ଆସ୍ତେ ସାନ ହେଇଗଲା, ଏଠି ଲାଞ୍ଜ ପଛପଟେ ଏଠି ଗାର ଦେଇଦେବା।
ଆପଣ ଯେଉଁ ଗାର ଗୁଡ଼ିକ ଦରକାର ନାହିଁ ସେ ଗାର ସବୁ ଲିଭାଇ ଦେବା। ବର୍ତ୍ତମାନ ଆମର ତ୍ରିଭୁଜ ଭିତରେ ମାଛ ଚାରିଟା ହେଇଗଲା। ଆଜି ଆମେ ଏଇଟା ଶିଖିଲେ ଆର ଥରକୁ ପୁଣି ଆଉ ଗୋଟେ ଡ୍ରଇଂ ଶିଖିବା।